ତ ଆଜ୍ଞା ମାନେ ଜୁହାର, ମୋର ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟେ ଯୋଜନା ଭିଡ଼ିଓରେ ସ୍ୱାଗତ। ତ ଆଜ୍ଞା ମାନେ ଆପଣମାନଙ୍କୁ ମୁଇଁ କହିଥିଲି ଯେ ଆପଣମାନଙ୍କର ପାଖେ ଗୋଟେ ଯଦି ରେସନ କାର୍ଡ଼ ଅଛେ ତାର ସାଙ୍ଗେ ଯଦି ଆପଣମାନଙ୍କର ପାଖେ ଜବ୍ କାର୍ଡ଼ ଅଛେ ବେଲେ ଆପଣ 30,000 ଟଙ୍କାରୁ 1,50,000 ଟଙ୍କାର ଯାଏ ଫାଇଦା ଉଠେଇ ପାରିବେ ବୋଲି ମୁଇଁ ଗୋଟେ ଭିଡ଼ିଓରେ କହିଥିଲି। ତ ସେଥିରେ ବହୁତ ଲୋକ ମୋତେ କମେଣ୍ଟ କଲେ ଯେ ସେ ଯୋଜନାର ନାଁ କାଁ ନା, ଯେ ସେ ଯୋଜନାର କାଁ ନା ଧର୍ମୁ ଆଉ ସେମାନଙ୍କୁ କହିଯିମୁ ଯେ ଆମେ ସେ ଯୋଜନାର ଫାଇଦା ଉଠେଇ ପାର୍ମୁ। ତ ସେଥିର୍ଲାଗି ଆହିରକା ମୁଇଁ ଆପଣମାନଙ୍କୁ ଗୋଟେ ପ୍ରୁଫ୍ ଦେବାର୍ ଲାଗି ଚାହୁଁଛେ ଯେ ସେ ଯୋଜନାଟା କେବେ କାର୍ଯ୍ୟକାରୀ ହେଇଥିଲା, କେବେ କାଣା ହେଇଥିଲା, ଆଉ ସେ ଯୋଜନାକେ ଆପଣ କେନ୍ତା ଫାଇଦା ଉଠେଇ ପାର୍ବେ। ତ ସେ ଯୋଜନାର ନାଁ କାଁ ନା ଆଉ କେନ୍ତା କରି ଆପଣ ସେତାର ଫାଇଦା ଉଠେଇ ପାର୍ବେ, ତ ପୁରା ମୁଇଁ ଅଫିସିଆଲ ୱେବସାଇଟ୍ ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କେ ଯାଇକି ସେଠାରେ ଆପଣମାନଙ୍କୁ ଦେଖାମି ସେଥିର ନୋଟିସ୍ କେବେ ହେଇଛି ଆଉ କେନ୍ତା ସେଥିର କାମ କରାହେବା କାଣା ନେଇ ସବୁ ବାବଦରେ ମୁଇଁ ବତାମି। ତ ଆପଣ ଦୟାକରି ଭିଡ଼ିଓକେ ଲାଷ୍ଟ ତକ ଦେଖନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ ବଲେ ଏନ୍ତା ଯୋଜନା ଭିଡ଼ିଓ ମିସ୍ ନି କରବାର୍ ଲାଗି ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍। କାହିଁଲେ ବୋଲେ ଆପଣ ଖାଲି ଜାଣିଲେ ନି ହୁଏ, ସମକୁ ଜଣନ୍, ହ୍ୱାଟ୍ସଆପ୍ ଗ୍ରୁପ୍ମାନଙ୍କୁ ସେୟାର କରୁନ୍। କାହିଁଲେ ବୋଲେ ଏଇ ଯୋଜନା ନୂଆ ନୂଆ ଆସିଛି ଆଉ ବହୁତ ନୂଆ ନୂଆ ବି ଆସିଛି ଆଉ ବହୁତ ଦିନ ବି ଆସିଲାନ, ବାକି ବହୁତ ଲୋକ ଫାଇଦା ଉଠେଇନି ପାର୍ବାର୍। କାହିଁଲେ ବୋଲେ ଆପଣ ମାନେ ଆପଣମାନେ ଭଲସେ ଜାଣି ନାଇଁ ପାର୍ବାର୍, ତ ସେଥିମାନଙ୍କୁ ସେଥିଲାଗି ମୁଇଁ ଆପଣମାନଙ୍କୁ ଜଣାବାର୍ ଲାଗି ପଳେଇଛେ। ତ ଭିଡ଼ିଓଟା ଆଗେ ଦେଖୁନ୍ ଆଜ୍ଞା, ମାନେ ଆପଣମାନଙ୍କୁ ଜଣେଇ ଦେଉଛେ ସେ ଯୋଜନାର ନାଁ କାଁ ନା, କେନ୍ତାର ଫାଇଦା ଉଠେଇ ପାର୍ବେ, କାହାକେ କହିଲା ଫାଇଦା। ତ ଆଜ୍ଞାମାନେ ଦେଖିପାରୁଥିବେ ଇଟା ହେଉଛି ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ଟାକି ଅଫିସିଆଲ ୱେବସାଇଟ୍ ଓଡ଼ିଶା ପଞ୍ଚାୟତ .gov.in। ତ ଦେଖିପାରୁଥିବେ ମୁଇଁ ଆଜିକା ଆପଣମାନଙ୍କୁ ଦେଖେଇନେମି ଯେଉଁଥିରେ କି ଆପଣ 30,000 ରୁ 1,00,000 ଟଙ୍କା ଯାଏ ଫାଇଦା ଉଠେଇ ପାର୍ବେ, ସେଥିର ଯୋଜନାର ନାଁ କାଁ ନା କାଣା ସବୁ ଦେଖେନୁଛେ। ତ ଦେଖିପାରୁଥିବେ ସେ ଯୋଜନାର ନାଁ ହେଉଛି MGNREGA, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ତ ମୁଇଁ ଏ MGNREGA କ୍ଲିକ୍ କରୁଛେ, ଦେଖିପାରୁଥିବି ଏଥିରେ ଯାହା ଯାହା ଯୋଜନାମାନେ ବି ଅଛେ ସବୁ କିଛି ଦେଖେଇନେବା। ତ ଦେଖିପାରୁଥିବେ ଇଟା ହେଉଛେ ସେ ଜିନିଷ୍ମାନେ ଯେନ୍ଟାକି ଆପଣମାନଙ୍କୁ ଦେଖେଇ ନେଉଛେ। ଦେଖିପାରୁଥିବେ ଇଠାନେ ଲେଖା ହେଇଛି ଆମର ପିଗର ଗଟ ଯେନ୍ଟାକି ଛେଲି ଗୁହାଲ କାଙ୍କଡ଼ା ଯେନ୍ ବଦ୍ରୀଟା। ତ ମୁଇଁ ଇଟାକି ଆପଣମାନଙ୍କୁ ହିନ୍ଦୀରେ ଦେଖେଇ ନେଉଛେ ଯେ ଆପଣ ଭଲସେ ବୁଝିପାରିବେ। ତ ମୁଇଁ ଇଟାକି ହିନ୍ଦୀ କରିଦେଲି, ପେଜ୍ଟା ପୁରୀ ହିନ୍ଦୀ ହେଇଯିବା ବୋଲେ ମୁଇଁ ଆପଣମାନଙ୍କୁ ଭଲସେ ଦେଖେଇ ନେଉଛେ। ଦେଖିପାରୁଥିବେ ଅଙ୍ଗନବାଡ଼ି ଅଛେ, ତାପରେ ପିଗର, ତାପରେ ଯେନ୍ଟାକି ଅଛେ ଆମର ବକ୍ରି ଅଛେ। ଦେଖିପାରୁଥିବେ ବକ୍ରି ମାନେ ହେଉଛି ଆମର ଯେନ୍ଟାକି ଛେଲି ଗୁହାଲ, ଠିକ୍ ଅଛେ, ଛେଲି ଗୁହାଲ। ତାପରେ କ୍ଷେତ ତାଲାବ ବୋଲଛେ, କ୍ଷେତ ତାଲାବ ବୋଲେ ହେଉଛି ଆମର ଯେନ୍ ମୁଇଁ ଯେନ୍ ଆପଣଙ୍କୁ କହିଥିଲି ପୋଖରୀ ବା ଚହଲା ଯେନ୍ ବୋଲସନ୍ ସେଟା ହେଇଛି। ତାପରେ ଦେଖିପାରୁଥିବେ LPG ଭବନ, ମଲ୍ଟି ୟୁଟିଲିଟି, ଗ୍ରାମ ପଞ୍ଚାୟତ, ଆପଣମାନଙ୍କର ବହୁତ କିଛି ଇ ଜାଗାରେ ପଳେଇଉଛି। ଦେଖିପାରୁଥିବେ ଏତିକିଟି ତାମାନେ ଯୋଜନାମାନେ ଅଛି। ତ ଏଠାନେ ମୁଇଁ ଯେକୌଣସି ଠାନେ ଗୋଟେ କ୍ଲିକ୍ କରୁଛେ, ଯେନ୍ଟାକି ବକ୍ରି ଗୁହାଲ ଠାନେ ମୁଇଁ ଏଇଟା କ୍ଲିକ୍ କରୁଛେ। ଦେଖିପାରୁଥିବେ ଯେନ୍ଟାକି ଆମର ଛେଲି ଗୁହାଲ ଠାନେ କ୍ଲିକ୍ କରୁଛେ ଆଉ ମୁଇଁ ଡାଉନଲୋଡ଼ କରୁଛେ। ତ ଆପଣମାନଙ୍କୁ କେନ୍ତାରେ ସେ ସୁବିଧା ମିଲ୍ବା ଯେ ଦେଖିପାରୁଥିବେ ଏଇଟା ସେ ଡାଉନଲୋଡ଼ ହେଉଛି। ତ ଡାଉନଲୋଡ଼ ହେଇସାରିଲା ପରେ ମୁଇଁ ସେ PDFଟା ଆପଣମାନଙ୍କୁ ଦେଖେଇଦେମି। ତ ଆପଣ ବି ନ ମୁଇଁ ଦେଇଦେମି, ଦେଖିପାରୁଥିବେ ଓଡ଼ିଶା ପଞ୍ଚାୟତ .gov.in ଯିବେ ଆଉ ସେନ NRGSକେ ଆପଣ କ୍ଲିକ୍ କରିବେ, MGNREGA ଠାନେ ଆପଣ କ୍ଲିକ୍ କରିବେ ବୋଲେ ଏଥିରେ ବାବଦରେ ଭଲସେ ଜାଣିପାରିବି। ତ ଦେଖିପାରୁଥିବେ ଏଇଟା ହେଉଛି ସେ ମାନେ ନୋଟିସ୍ଟା ଯେନ୍ଟାକି ଆପଣମାନଙ୍କର ପଳେଇଛି 2018ରୁ ନୋଟିସ୍ ଆସିଲାନ। ବାକି ଦେଖିପାରୁଥିବେ ଏଇଠାନେ କେନ୍ଦ୍ର ଲାଗି କେତେ ଟଙ୍କା ଅଛେ, ଦେଖିପାରୁଥିବେ ଯେନ୍ଟାକି କ୍ୟାଟେଲ୍ ସେଟ୍ ଅଛେ ମାନେ 1,13,000 ଟଙ୍କା, ଗଟ୍ ସେଲ୍ଟର ଅଛେ ଯେନ୍ଟାକି ଛେଲି ଲାଗି ଅଛେ ଆମର 44,000 ଟଙ୍କା, ତାପରେ ପିଗର୍ ସେଲ୍ଟର ଅଛେ 69,000 ଟଙ୍କା, ତାପରେ ପୋଲ୍ଟ୍ରି ସେଲ୍ଟର ଅଛେ 39,000 ଟଙ୍କା। ତ ଏନ୍ତା ହିସାବରେ ଆମର ଗାଏ ବଲଦ କରି ତାମାନେ ଆମର ଯେନ୍ ଘର ଗୁହାଲ ଯେନ୍ ମିଲ୍ବା ଏତ୍କି ଏତ୍କି ଟଙ୍କା ଯାଏ ମିଲିପାର୍ବା ଆଜ୍ଞା ମାନେ ଦେଖିପାରୁଥିବି। ତାପରେ ଆମେ ଦେଖମା ଯେଉଁ ଚହଲାର କେତେ ଟଙ୍କା ଅଛେ, ଯେନ୍ଟାକି ଚହଲା ବା କ୍ଷେତ ତାଲାବ ବୋଲସନ୍ ବୋଲେ ଆମର ଯେନ୍ ବନ୍ଦ ଯେନ୍ ବୁଦ୍ଧିନି ମୁଇଁ ସେଟା କହିମାର୍କେ ଯାଉଛେ। ତ ବନ୍ଦ ଦେଖିଥୁଁ, ତ ଆପଣମାନଙ୍କର ପାଖେ ଯଦି ଛେଲି ନେଇଥିବା ବୋଲେ ଆପଣ କେନ୍ତା କରି ମାନେ, ତ ଦେଖେଇ ଦେଉଛେ ମୁଇଁ ଆପଣମାନଙ୍କୁ ସେଟା ଡାଉନଲୋଡ଼ ହେଇଯାଉଛେ। ତ ମୁଇଁ ଆପଣମାନଙ୍କୁ କ୍ଷେତ ତାଲା ବାବଦରେ ଦେଖେଇ ଦେଉଛେ, ସେଥିର ବାବଦରେ କେନ୍ଦ୍ର ଆପଣ ଫାଇଦା ଉଠେଇ ପାର୍ବେ। ତ ଦେଖିପାରୁଥିବେ ଏଇଟା ହେଉଛି ସେ ନୋଟିସ୍, ଏଇଟା ବି ଏ ଟାଇପ୍ରେ ହେଇଛେନ ଆଜ୍ଞା ମାନେ। ତ କେନ୍ଦ୍ର ଲାଗି କେତେ ଟଙ୍କା ଯେ ଦେଖିପାରୁଥିବେ, ଯେନ୍ଟାକି ଆମର ପହିଲା ଅଛେ ଇନିଟ୍ ଲିଟ୍ ୱିଥ୍ ଇଲଫ୍ରିଟ୍ ଅଛେ, ତାପରେ ଦେଖିପାରୁଥିବେ ଇନ କେନ୍ଦ୍ର ଲାଗି କେତେ ଟଙ୍କା ଲାଗୁଛେ କାଣା ନେଇ ସବୁ କିଛି ଆପଣମାନଙ୍କୁ ଜଣେଇ ଦିଆ ହେଉଛି। ତ ଦେଖିପାରୁଥିବେ ଆପଣମାନଙ୍କୁ ନୋଟିସ୍ଟା ଟୋଟାଲ୍ ଦେଖେଇଦେଲି, ଆପଣ ଚାହିଁଲେ ଏଇଟା ଡାଉନଲୋଡ଼ କରିପାରିବେ ଆଉ ଏଇ ହିସାବରେ ଆପଣ ଇଥର ଫାଇଦା ଉଠେଇ ପାର୍ବେ। ତ ମୁଇଁ ତ ଆପଣମାନଙ୍କୁ ସବୁ କିଛି ବତେଇ ନେଲି ନ କେନ୍ଦ୍ର ବନାବାର ଅଛେ କାଣା, ଯେ ସବୁ ନୋଟିସ୍ ବି ତ ଆପଣମାନଙ୍କୁ ଦେଖେଇ ନେଲି ନ। ତ ଆପଣମାନଙ୍କର କର୍ତ୍ତବ୍ୟ ଏଇଟା ଯେ ଆପଣ ଯାଇକରି ଆପଣ ଜବ୍ କାର୍ଡ଼, ଆପଣଙ୍କର ଜବ୍ କାର୍ଡ଼ ନଉନ୍, ଆପଣଙ୍କର ରେସନ୍ କାର୍ଡ଼ ନଉନ୍, ଆଉ ଭୋଟ ଫଟୋ ନଉନ୍, ଆଉ ଆଧାର କାର୍ଡ଼ ନେଇକରି ଆପଣଙ୍କର ମାନେ GRSକେ ଦଉନ୍, ଆଉ ଆମର ଏନ୍ତା ଏନ୍ତା କରବାର ଅଛେ ବୋଲେ, ତାପରେ ଆପଣଙ୍କର ଜମିନ ଦେଖାବି, ସେ ଜମିନରେ କରବାର ଅଛେ ବୋଲି କହିବି। ଆପଣଙ୍କର ଜମିନକେ GRS ସବୁ GRS ତାର ସାଙ୍ଗେ ୟୁଏସ୍ ସବୁ ଭେରିଫାଏ କଲା ପରେ ଆପଣଙ୍କର ମାନେ ଏଇ ଜିନିଷଟା ଖୋଲା ହେବା, ଆପଣ ଜାଣା ଚାହୁଁଛନ୍ ତାଣେ ହେବା। ଯଦି ଆପଣ ଗାଏ ଗୁହାଲ କରବାର ଲାଗି ଚାହୁଁଛନ୍ ଗାଏ ଗୁହାଲ ହେବା, ବାକି ଆପଣମାନଙ୍କର ପାଖେ ଗାଏ କିମ୍ବା ଯଦି ଜିନ୍ ଗୁହାଲ କରିବେ ସେ ଜିନିଷଟା ଥିବାର କଥା, ତାର ସାଙ୍ଗେ ଯଦି ଆପଣ ମୁଡ଼ା କୁଡ଼ାବେ କିମ୍ବା ବନ୍ଦ କୁଡ଼ାବେ କିମ୍ବା ଚହଲା କୁଡ଼ାବେ ବୋଲେ ସେ ଜାଗାରେ ଆପଣଙ୍କର ମାନେ ଜାଗା ଥିବାର କଥା, ସେନ୍ତା ଜାଗା ଥିବାର କଥା, ଡୁଲି କ୍ଷେତ ଥିବାର କଥା, ଇସବୁ ଜିନିଷ ମାନେ ଆପଣଙ୍କର ମାନେ କଣ୍ଡିସନ ମାନେ ଅଛି। ତ ଏଇଟା ଆପଣମାନଙ୍କର ଯେନ୍ 78% ହେଉଛି ମାନେ କାମ କରା ଲୋକକେ ପଇସା ଦିଆହେବା, ଆଉ 22% ଯେନ୍ ଖର୍ଚ୍ଚା ହେବା ସେଟା ଅଲଗାଥିରେ ଖର୍ଚ୍ଚା ହେବା ବୋଲି ଇନ ଲେଖା ହେଇଛି।
ତ ଦେଖିପାରୁଥିବେ ଆପଣ ଇନ ଲାଖ ଲାଖ ଟଙ୍କା ଯାଏ ଫାଇଦା ଉଠେଇ ପାରିବେ। ସେଣେ ବହୁତଟେ ଜିନିଷ ଅଛେ ଦେଖିବେ, ଯଦି ପେଡ଼ ଲଗାନା ଅଛେ ତାମାନେ ଗଛ ଖୁଟ ଯଦି ଲଗାବି ବୋଲେ ହେବା। ତାପରେ ଯଦି ଖେଲକା ମୈଦାନ ବୋଲଛେ, ଖେଲକା ମୈଦାନ ବୋଲେ ହେଉଛି ଆମର ଯେନ୍ ଆମର ଅଛେ ମାନେ ଫିଲ୍ଡ ଯେନ୍ ବଲସନ୍, ପଡ଼ିଆ ଯେନ୍ ଅଛେ, ତ ବହୁତ ଜିନିଷ ଅଛେ। ଗ୍ରାମୀଣ ଆବାସ ଅଛେ, ଗ୍ରାମୀଣ ପାର୍କ ଅଛେ, ତାପରେ ମାନେ ବହୁତ, ତାପରେ ଅଛେ ଆମର ଲାଇବ୍ରେରୀ ଅଛେ, ସବୁ କିଛି ଜିନିଷ ଏଠାନେ ଅଛି। ତ ଆପଣମାନଙ୍କୁ ତ ସବୁ କିଛି ଜଣେଇ ନେଲି, ଆପଣ ଖାଲି ଆପଣ ଜାଣିପାରିଲେ ଯେ ଏଥର ନାଁ କାହିଁ ନାଁ ହେଉଛି, ଏଥର ଦେଖିପାରୁଥିବେ MGNREGS ବୋଲି ଆପଣଙ୍କର ଅଛି। ତ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ଯେନ୍ଟା ଆମର 100 ଦିନ ଲାଗି ଦିଆହେସି, ସେଥିର୍ ଲାଗି ଏଇଟା ବନିଛି। ଆଉ ଅଧିକା ଯଦି ଜାଣବାର୍ ଲାଗି ଚାହୁଁଛନ୍, ଯଦି କାହିଁ ପ୍ରଶ୍ନ ଅଛି ବୋଲେ ତାହେଲେ କମେଣ୍ଟ କରୁନ୍। ଆଉ ଅଧିକା ଜାଣବାର୍ ଲାଗି ହେଲେ ନିଜର GRSକେ କଣ୍ଟାକ୍ଟ କରୁନ୍, ଯେ ସେ GRS ସବୁ ଆପଣମାନଙ୍କୁ କହିନେବେ, କିଛି ବି ଅସୁବିଧା ନାଇଁ ହୁଏ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ଜୁହାର। ତ ଆଜ୍ଞା ମାନେ ଦେଖିପାରିଲେ ତ ମୁଇଁ ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୁରା ୱେବସାଇଟ୍କେ ନେଇକରି ଦେଖେଇଦେଲି, ଯେ ମାନେ ସେ ଯେନ୍ ଆପଣମାନଙ୍କର ଯୋଜନାର ନାଁ କାଁ ନାଁ, ତାର୍ ସାଙ୍ଗେ କେନ୍ତା ଫାଇଦା ଉଠେଇ ପାରବେ, କାହାକେ କହିଲେ ଫାଇଦା ଉଠେଇ ପାରବେ, କାଣା ନାହିଁ, ସବୁ କିଛି ମୁଇଁ ଜଣେଇଦେଲି। ତ କାଁ ହେଲେ ବି ସେ କାମଟା ଆସିଛେ ଇହାଦେ, କାଁ ହେଲେ ବୋଲେ କି ଦେଖୁନ୍, ଇହାଦେ କାମଟା ସରିଯାଇଛେ, ଯେନ୍ମାନେ ଯେନ୍ମାନଙ୍କୁ କି ମାନେ 100 ଦିନର କାମ ଦିଆହେସି, ରୋଜଗାର ମାନେ 100 ଦିନର ପୁରା ପକ୍କା କାମ ଦିଆହେସି, ସେ କାମଟା ସରିଯାଇଛେ, ଲୋକମାନେ ଇହାଦେ କାମ ନି ପାଇବାର, ସେଥିର୍ଲାଗି ପର୍ସନାଲ୍ ହେଲେ କାମ କରାଯାଉ, ଯେନ୍ଦ୍ୱାରା କି ଲୋକମାନଙ୍କର ମାନେ 78% ପଇସା ଯେନ୍ଟାକି କାମରେ ଯିବା, ଆଉ 22% ଯେନ୍ଟାକି ଆପଣମାନଙ୍କର ଖର୍ଚ୍ଚା ବର୍ଚ୍ଚା ବାକି ଖର୍ଚ୍ଚା ବର୍ଚ୍ଚାରେ ଯିବା ବୋଲି ସେଠାନେ ମାନେ ଗୋଟେ ଏଷ୍ଟିମେଟ୍ କରାହେଇଛି। ତ ସେଥିର୍ଲାଗି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଁ ଜଣେଇଦେଲି, ଆପଣ ଦୟାକରି ଭିଡ଼ିଓକୁ ସେୟାର କରୁନ୍, କାହିଁ ବୋଲେ ସବୁ ଜାଣିବେ ଏଇ ଭିଡ଼ିଓଟା। ଧନ୍ୟବାଦ ଆଜ୍ଞା ମାନେ।